ଜଗନ୍ନାଥ ମୋର ବିକାଶ ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତା ସଙ୍ଗେ ସଙ୍ଗେ ଆପଣ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି ସେତେବେଳେ ଆପଣଙ୍କୁ ଲାଇକ୍ କରିବା ପାଇଁ ଭୁଲନ୍ତୁନି ଏବଂ ସେୟାର କରିବା ପାଇଁ ଭୁଲନ୍ତୁନି। ଆପଣ ଯେତେବେଳେ ସେୟାର କରୁଛନ୍ତି ଆପଣ ବନ୍ଧୁବାନ୍ଧବମାନଙ୍କ ପାଖକୁ, ତାହେଲେ ଏଇ ଟିପ୍ସ ଯେଉଁ ଟିପ୍ସ ମୁଁ ଆପଣଙ୍କୁ କହୁଛି ସେଇ ଟିପ୍ସର ମହତ୍ଵ ଜାଣିପାରିବେ ଏବଂ ଫାଇଦା ମଧ୍ୟ ପାଇପାରିବେ। ତ ଆସନ୍ତୁ ଜାଣିବା ଆମର ଏଇ ଟିପ୍ସଟି। ଆପଣ ଯେତେବେଳେ ଫଳ ଖାଉଛନ୍ତି ସେଇ ଫଳ ଚୋପାକୁ ଫିଙ୍ଗି ଦେଉଛନ୍ତି, ତ ସେଇ ଫଳ ଚୋପାକୁ ଆପଣ ନ ଫିଙ୍ଗି କିପରି ଭାବରେ ଆପଣଙ୍କର ଚେହେରାରେ ବ୍ୟବହାର କରିପାରିବେ ଏବଂ ଚେହେରା ଚମକି ପାରିବ, ସେହି ଉପରେ ମୁଁ ଆଜି ନେଇ ଆସିଛି ଟିପ୍ସଟି। ତ ଆସନ୍ତୁ ଜାଣିବା ଫଳ ଚୋପାରୁ କିପରି ଆପଣଙ୍କର ଚେହେରାକୁ ସୌନ୍ଦର୍ଯ୍ୟ କରିପାରିବେ। ପ୍ରଥମତଃ ଖରାରେ ବୁଲି ଆପଣଙ୍କର ମୁହଁ କଳା ପଡ଼ିଯାଏ, ସେଥିପାଇଁ ଆପଣ କମଳା ଓ ଲେମ୍ବୁ ଚୋପା ବ୍ୟବହାର କରନ୍ତୁ। ଏହି ଚୋପାକୁ ଖରାରେ ଶୁଖାଇ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ଏହି ଗୁଣ୍ଡକୁ କଞ୍ଚା କ୍ଷୀର ଓ ଗୋଲାପ ଜଳ ମିଶ୍ରଣ କରି ପ୍ରସ୍ତୁତ କରନ୍ତୁ। ଏହି ମିଶ୍ରଣକୁ ମୁହଁରେ ଲଗାଇ ପୁଣି ଥରେ ଆପଣ ଆପଣଙ୍କର ଚେହେରାକୁ ଚମକାଇ ପାରିବେ। ଦ୍ୱିତୀୟତଃ ଡାଳିମ୍ବ ଓ କମଳା ଚୋପାକୁ ଗୁଣ୍ଡ କରି ହଳଦୀ ଓ ଲେମ୍ବୁ ରସ ମିଶାଇ ନିୟମିତ ମୁହଁରେ ଲଗାଇଲେ ବ୍ରଣ ସମସ୍ୟାରୁ ଦୂର ହୋଇଥାଏ। ଲେମ୍ବୁ ରସ ବ୍ୟବହାର କରିବା ପରେ ଏହାର ଚୋପାକୁ ଫିଙ୍ଗି ଦେଇଛନ୍ତି ଆପଣ, କିନ୍ତୁ ଫିଙ୍ଗନ୍ତୁ ନାହିଁ। ସେହି ଚୋପାକୁ ଆଣ୍ଠୁ, ଗଣ୍ଠି, ପାଦ, ଗୋଇଠି ଘଷନ୍ତୁ। ଏପରି ବହୁତ ଜାଗାରେ ଘଷନ୍ତୁ। ଆପଣ ଘଷିବା ଦ୍ୱାରା ସେଠାରେ ଥିବା ମଇଳା ଏବଂ ଆପଣଙ୍କର ଜୀବାଣୁ ମଧ୍ୟ ନଷ୍ଟ ହୋଇଯାଆନ୍ତି। ତୃତୀୟତଃ ଅମୃତଭଣ୍ଡା ଚୋପାକୁ ଆପଣ ଫିଙ୍ଗି ନ ଦେଇ ସେଟାକୁ ମଧ୍ୟ ବ୍ୟବହାର କରିପାରିବେ। ତ କିପରି ବ୍ୟବହାର କରିପାରିବେ? ଅମୃତଭଣ୍ଡାର ଚୋପାକୁ ପୋଡ଼ା ଦାଗ ଥିବା ସ୍ଥାନରେ ଧୀରେ ଧୀରେ ଘଷନ୍ତୁ। ନିୟମିତ ଏପରି ଭାବରେ କଲେ କଳା ଦାଗ ଧୀରେ ଧୀରେ ଦୂରେଇ ଯିବ। କମଳା ଓ ଲେମ୍ବୁ ଚୋପାର ଗୁଣ୍ଡକୁ ଅଁଳା ପାଣିରେ ମିଶାଇ କେଶ ଧୋଇଲେ ଲମ୍ବା ଓ ଘନ ହୋଇଥାଏ। ଷଷ୍ଠତଃ ନଖକୁ ସଫା ରଖିବାକୁ ଏବଂ ଚମକାଇବାକୁ ଚାହୁଁଥିଲେ ଲେମ୍ବୁ ଚୋପାରେ ଏହାକୁ ରଗଡ଼ନ୍ତୁ। ଲେମ୍ବୁ ଚୋପାକୁ ଶୁଖାଇ ଏହାର ଗୁଣ୍ଡରେ ସମୁଦ୍ର ଲୁଣ ସହ ମିଶାଇ ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ। ଏହି ଚୂର୍ଣ୍ଣରେ ଦାନ୍ତ ଘଷିଲେ ଆପଣଙ୍କର ଦାନ୍ତ ମଜବୁତ ହୋଇଥାଏ, ମାଡ଼ି ମଧ୍ୟ ମଜବୁତ ହୋଇଥାଏ। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଜଗନ୍ନାଥ ମୋର ବିକାଶ ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତା ସଙ୍ଗେ ସଙ୍ଗେ ଆପଣ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି ସେତେବେଳେ ଆପଣଙ୍କୁ ଲାଇକ୍ କରିବା ପାଇଁ ଭୁଲନ୍ତୁନି ଏବଂ ସେୟାର କରିବା ପାଇଁ ଭୁଲନ୍ତୁନି।